ନମସ୍କାର କେନ୍ଦୁଝର ଟାଇମ୍ସକୁ ସ୍ୱାଗତ। ଖଣି ରାଜସ୍ୱକୁ ପ୍ରାଧାନ୍ୟ ଅଞ୍ଚଳବାସୀଙ୍କ ସମସ୍ୟା ବୁଝୁଛି କିଏ? ଯୋଡ଼ା ଖଣି ମଣ୍ଡଳରେ ଥିବା ଅନେକ ଖଣିର ନିଲାମ ପରେ ସରକାରଙ୍କ ଖଣି ରାଜସ୍ୱ ବୃଦ୍ଧି ପାଇଥିବା ଜଣାପଡ଼ିଛି। ତେବେ ଏଠାରେ ଖଣିଜ ପରିବହନକୁ ଅଧିକ ପ୍ରାଧାନ୍ୟ ଦିଆଯାଇ ସରକାରୀ ରାଜକୋଷକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଖଣି ଅଞ୍ଚଳବାସୀଙ୍କ ସମସ୍ୟା ପ୍ରତି ପ୍ରଶାସନ ଆଖି ବୁଜି ଦେଇଥିବା ଅଭିଯୋଗ ହେଉଛି। ଏଠାରେ ପ୍ରକାଶ ଯେ ବଡ଼ବିଲ୍ ଅଞ୍ଚଳର ବୁଲିବୁରୁତେ ଥିବା ଜଗନ୍ନାଥ ଷ୍ଟିଲ୍ ଓ ମଟକାମ୍ବେଡ଼ା ଅଞ୍ଚଳରେ ଥିବା ଆରିଆ ଷ୍ଟିଲ୍ କାରଖାନାରୁ ଉତ୍ପାଦନ ହେଉଥିବା ଲୌହ ପେଲେଟ୍ ରେଲୱେ ସାଇଡିଂକୁ ପରିବହନ ହୋଇଥାଏ। ମାତ୍ର ସମୟ ସମୟରେ ଲୌହ ପେଲେଟ୍ ସବୁ ରାସ୍ତାରେ ପଡ଼ୁଥିବା ଯୋଗୁଁ ସେହି ରାସ୍ତାରେ ଚଳାଚଳ କରୁଥିବା ଯାନବାହନ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ ହେଉଛି। ସାଧାରଣତଃ ବଡ଼ବିଲ୍ ଠାରୁ ଭଦ୍ରାସାହି ମୁଖ୍ୟ ରାସ୍ତା ଓ କିରିବୁ ଛକଠାରୁ ବଲାଣୀ ମୁଖ୍ୟ ରାସ୍ତାରେ ଲୌହ ପେଲେଟ୍ ସବୁ ବିଛାଇ ହୋଇ ପଡ଼ୁଥିବାରୁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ତେବେ କମ୍ପାନୀ ଅଧିକାରୀ ଓ ପରିବହନ ସଂସ୍ଥାର ମଧୁର ସମ୍ପର୍କ ଯୋଗୁଁ ଅଞ୍ଚଳବାସୀଙ୍କ ସମସ୍ୟା ପ୍ରତି ପ୍ରଶାସନ ଆଖି ବୁଜି ଦେଇଥିବା ଅଭିଯୋଗ ହେଉଅଛି। ବଡ଼ବିଲ୍ରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।